ସଟଡାଉନର ଦ୍ୱିତୀୟ ଦିନରେ ମଧ୍ୟ ବନ୍ଦର ନଗରୀ ପାରାଦ୍ୱୀପର ରାସ୍ତା ଏବଂ ବସ୍ତି ଅଞ୍ଚଳ ଖାଁ ଖାଁ ରହିଛି। ରାଜ୍ୟ ସରକାରଙ୍କର ଏହି ସଟଡାଉନ ନିଷ୍ପତ୍ତିକୁ ଜନସାଧାରଣ ସ୍ୱତଃପୃତ ଭାବରେ ଗ୍ରହଣ କରିଛନ୍ତି। ଗତ ଛଅ ଦିନରେ କେବଳ ପାରାଦ୍ୱୀପରୁ 49 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ବନ୍ଦର ଭିତ୍ତିକ ଶିଳ୍ପ ନଗରୀ ପାରାଦ୍ୱୀପରେ ରହିଥିବା କମ୍ପାନୀଗୁଡ଼ିକରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଏବଂ ରାଜ୍ୟ ବାହାରର ମଧ୍ୟ ଶ୍ରମିକ କାମ କରୁଛନ୍ତି। ତେଣୁ ଏହି ଅଞ୍ଚଳ ଅଧିକ ସମ୍ବେଦନଶୀଳ ହୋଇଥିବାରୁ ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛନ୍ତି। ପାରାଦ୍ୱୀପଗଡ଼, ଦୋଛକି, ଅଠରବାଙ୍କି, ବଡ଼ପଡ଼ିଆ ମାର୍କେଟ ଛକ, ନେହେରୁ ବଙ୍ଗଳା ପ୍ରଭୃତି ସ୍ଥାନମାନଙ୍କରେ ପୋଲିସ ପକ୍ଷରୁ କଡ଼ା ପ୍ରହରା ଦିଆଯାଇଛି। କମ୍ପାନୀଗୁଡ଼ିକରେ କାମ କରିବା ପାଇଁ ଯାଉଥିବା ଶ୍ରମିକ ଏବଂ ଜରୁରୀ ମେଡିକାଲ ପାଇଁ କେବଳ ଲୋକମାନଙ୍କୁ ଛଡ଼ାଯାଉଛି। ତେବେ ପାରାଦ୍ୱୀପର ବିଭିନ୍ନ ବସ୍ତି ଅଞ୍ଚଳ ମଧ୍ୟ ଜନଶୂନ୍ୟ ହୋଇପଡ଼ିଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ମାନି ଲୋକମାନେ ଘରେ ରହୁଥିବା ଦେଖିବାକୁ ମିଳିଛି। ସେହିପରି ଗଜପତିରେ ମଧ୍ୟ କଡ଼ାକଡ଼ି ହୋଇଛି ସପ୍ତାହାନ୍ତ ସଟଡାଉନ। ରାଜ୍ୟ ସରକାରଙ୍କର ସପ୍ତାହାନ୍ତ ସରଣି ଏବଂ ରବିବାର ସଟଡାଉନ କରାଯାଇଥିବା ବେଳେ ଆଜି ଗଜପତି ଜିଲ୍ଲାରେ ଏହି ସଟଡାଉନକୁ କଡ଼ାକଡ଼ି କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ କରୋନା ସଂକ୍ରମଣକୁ ଭାଙ୍ଗିବା ପାଇଁ ପାରଳାଖେମୁଣ୍ଡରେ ସଟଡାଉନ ସଫଳ କରିବା ପାଇଁ ବିଭିନ୍ନ ଛକରେ ଚେକିଂ ଆରମ୍ଭ କରାଯାଇଛି। ଗଜପତି ଏସ୍ପି ତପନ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ପୋଲିସର ପାଟ୍ରୋଲିଂ ଟିମ୍ ପାରଳାଖେମୁଣ୍ଡର ବିଭିନ୍ନ ଛକ ଏବଂ ନାକପଏଣ୍ଟ ଆନ୍ଧ୍ର ଓଡ଼ିଶା ସୀମାରେ ଜୋରସୋର ପାଟ୍ରୋଲିଂ କରୁଛନ୍ତି। ସେହିପରି କୋରାପୁଟ ଜିଲ୍ଲାରେ ବଳବତ୍ତର ରହିଛି ନାଇଟ୍ କର୍ଫ୍ୟୁ ସାଙ୍ଗକୁ ସାପ୍ତାହିକ ସଟଡାଉନ। ଆଜି କୋରାପୁଟ ଜିଲ୍ଲାର ଜୟପୁର ସହରରେ ଦ୍ୱିତୀୟ ସାପ୍ତାହିକ ସଟଡାଉନର ଦ୍ୱିତୀୟ ଦିନରେ କଡ଼ାକଡ଼ି ପାଳନ ହୋଇଛି। କୋରାପୁଟ ଜିଲ୍ଲାପାଳ ଅବଦୁଲ ଅଖତାର ଏବଂ ଜୟପୁର ଏସ୍ଡିପିଓ ଅରୁପ ଅଭିଷେକ ବେହେରାଙ୍କ ତତ୍ତ୍ୱାବଧାନରେ ସଟଡାଉନକୁ କଡ଼ାକଡ଼ି କରାଯାଉଛି। ଶନିବାର ଏବଂ ରବିବାର ଦୁଇ ଦିନ ଧରି ସମସ୍ତ ଦୋକାନ ବଜାର ବନ୍ଦ, ବିନା କାରଣରେ ଘରୁ ବାହାରକୁ ବାହାରିବା ମନା। ଜୟପୁର ସହରରେ ଆଜି ସକାଳୁ ସକାଳୁ ସଟଡାଉନକୁ କଡ଼ାକଡ଼ି ପାଳନ କରାଯାଇଛି। ଜୟପୁର ଏସ୍ଡିପିଓ ଅରୁପ ଅଭିଷେକ ବେହେରାଙ୍କ ନେତୃତ୍ୱରେ ଜୟପୁର ଟାଉନ୍ ଏବଂ ସଦର ପୋଲିସ ଏବଂ ତହସିଲଦାର ପ୍ରଧାନ ଟୁଲିଆପାଙ୍କ ମିଳିତ ଟିମ୍ ଜୟପୁରର ପ୍ରତି ଗଳିକନ୍ଦିରେ ବୁଲି ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି ପାଳନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।